କାନ୍ଦରେ ସାରଦା ମାଇନ୍ସ କେନ୍ଦୁଝର ଜିଲ୍ଲା ବଡ଼ବିଲ ସାରଦା ମାଇନ୍ସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ ବେଆଇନ ଖଡ଼ି କାରବାର ନେଇ ଚଢ଼ଉ ହୋଇଥିବା ସୂଚନା ମିଳିଛି। ତେବେ ଖବର ଅନୁଯାୟୀ ସାରଦା ମାଇନ୍ସ ନାଁ ବେଆଇନ ଖଣିଜ୍ୟ କାରବାର ନେଇ ପୂର୍ବରୁ ଅଭିଯୋଗ ଆସିଥିଲା। ଏନେଇ ସୋମବାର ବଡ଼ବିଲରେ ଥିବା ଖଣି କାର୍ଯ୍ୟାଳୟ ସହିତ ସୟାବାଲି ସ୍ଥିତ କଲୋନୀରେ ଚଢ଼ଉ କରୁଛି ଇଡି। ଏକାସଙ୍ଗେ ତିନୋଟି ସ୍ଥାନରେ ଇଡି ଚଢ଼ଉ କରିଥିବା ସୂଚନା ମିଳିଛି। केन्दुझर बड़बिलु देवव्रत पात्र रिपोर्ट सकाळ खबर।